ଥଣ୍ଡା ପସନ୍ଦ ନାହିଁ, ଓନ୍ଲି ଗରମ। ହ୍ୟାଲୋ ଭାଇ ନମସ୍କାର ସାଙ୍ଗମାନେ, ତୁମେ ଆଶା କରୁଛି କି ସବେ ଭଲରେ ଥିବ। ଆଜି ଆମେ ବାହାରିଛୁ ରାୟପୁର ଯାତ୍ରାରେ। ଏବେ ଆମେ ଲଣିପଡ଼ାକୁ ଆସିଲୁଣି 9 ବସ୍ରେ। ଆପଣ ଦେଖନ୍ତୁ ଗାଡ଼ି କେତେ ସ୍ଲୋ ଯାଉଛି। ଏଇଟା ଦେଖ ଆମେ ବସି ସାରିଛୁନି ଏଠି। ଇଏ ଆଉ ଏଇଟା ଗୋଟେ ସାର୍ କିଛି କହିବେ କି କୁଆଡ଼େ ଯାଉଛନ୍ତି? ସାର୍ ଆପଣ କୁଆଡ଼େ ଯାଉଛନ୍ତି? କାହିଁ ଯାଉଛ? ବିଲେଇପଡ଼ା। ରାତିରେ 10:30 ଟ୍ରେନ୍ ଅଛି ତ କାଣା କର୍ମା 5 ବଜା ଭିତରେ ଡିପୋଜିଟ୍ କରିଦେଲା ପରେ ତ ଫ୍ରେଣ୍ଡସ୍ ଇଲା ଆମେ ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନ୍ ପାଖରେ। ତ କିଛି ଘଣ୍ଟା ଆଗରୁ ଟିକେଟ୍ ଠିକ୍ ଥିଲା, କିନ୍ତୁ ଅଧା ଘଣ୍ଟା ଆଗରୁ କି କର୍ମା ଆଉ ଟିକେଟ୍ କ୍ୟାନ୍ସେଲେସନ୍ ଦେଖେଇଲା। ଏଖେନ୍ ଆଉ ଟ୍ରେନ୍ ବି ନାଇଁ ନା, ଯିମୁ କେନ୍ତା ଭାବୁଛୁଁ ଏଇଟା। ଏଖେନ୍ ଇଆଡ଼େ ଲୁକ୍ ଇଆଡ଼େ ଠିଆ ହେଇକିନା ଆମେ ପୁରା ଖାଲି ବସ ମସ ହେଇକିନା ଅଛୁ। କି କର୍ମୁ ବୁଝିହେବାର୍ ନାଇଁ। କି କରିବା ଭାଇ, ଯାହା ଭାଗ୍ୟରେ କିସ୍ମତ୍ ଖରାପ ଥାଏ ତ ହେନ୍ତା ହେବାକେ ହିଁ ପଡ଼୍ସି। ଆଉ ଗୋଟେ ଦେଖ ଏଇଟା କେନ୍ତା ବସି ଦେଇଛି। କାଁ ହେଲା ତ ତମର ଏଟା ବସିଛ ଯେ ସବୁ ସମୟରେ ଗାଡ଼ି ଯାଇ ଖୋଜିବା ବେଳେ ଆମେ ଏଠି ଆସିକିନା ଭାଇ ମୁହଁଟା ଘଷ କରିକିନା ପହଞ୍ଚିନି। ଯେ ଟିକେଟ୍ କାଉଣ୍ଟର ବାଲା ବି କହିଲା କି ଗାଡ଼ି ନାଇଁ ନା ବୋଲିକିନା। ତମର ହେଇ ନାଇଁ ପାରେ। 11 ବଜେ ରାତିରେ 11 ବଜେ କିଏ ଆସବା ଦାଦା? ଜଗବାକେ ପଡ଼ବା, ନେଇ ଗଲେ ତ ନି ହେଲା। କିସ୍ମତ୍ ଖରାପ ଭାଇ, କିଛି ଗୋଟେ କହିଦିଅ। ଛାଡ଼ ଭାଇ ଛାଡ଼, ଯାହା ଅବସ୍ଥା ହେଉଛି ଭାଇ। ଟିକେଟ୍ ନାଇଁ ମିଳିବାର କହିକି ଏତେ ଯେ ମନଟା ଦୁଃଖ ହେଇଗଲା। ଲାଷ୍ଟ ଆସିକିନା ଏଠି 5 ଟଙ୍କା ମିଲ୍ ବି ଖାଇବୁ ଭାବୁନୁ, ସେଟା ବି ନାଇଁନି। ଲାଷ୍ଟ ଗୋଟେ ଗଛ ମୂଳେ ବସିଛୁ ଏନ୍ତା କରି। କେନ୍ସି ଆଡ଼ୁ ଲାଗିବି ଟିକେଟ୍ ନେଇନା କାଁ କର୍ମା। ହଉ ଚାଲ, ଯାହା ଦେଖାଗଲା ଦେଖ୍ମା ଯେନ୍ତା ହେବା ଜଣାବି ତମକେ। ଫାଇନାଲି 3ଟା ଟିକେଟ୍ ନେଇଗଲୁ। ଜେନେରାଲ୍ ହିଁ ହେଇଗଲା। ତ ଦେଖିପାରୁଥିବ ଏଇଟା କିଛି ନଜାରା ଏମିତି ଅଛି ଆମର ରାଉରକେଲା ଷ୍ଟେସନର। ଏ ସଙ୍ଗେ ଏଇକା କାମ କଲେ କେମିତି ଲାଗତା? ଠେଲା କାମ ଦେତେ କି ନାଇଁ ମକେ तो मेरे बार नहीं बड़ा काम कर ले किंता है